ଚାଲନ୍ତୁ ଆଜି ଆମେ ଦେଖିବା ପଞ୍ଚୁଦୋଳ ମେଳନ, ଆମର ରାଜା ରଣପୁରଗଡ଼ର ପଞ୍ଚୁଦୋଳ ମେଳନ, ଯେଉଁଠିକି 108 ତମ ରାଜା ବେଣୁଧର ବ୍ରଜଧର ନରେନ୍ଦ୍ର ସ୍ଥାପନ କରିଥିଲେ 108 ଦୋଳ ମେଳନ ପାଇଁ। ତ ସିଏ ହେଉଛି ଆମର ରାଜବାଟି ଫ୍ରଣ୍ଟରେ ଯେଉଁ ଦୋଳ ମଣ୍ଡପ ଏସବୁ ହେଇଥିଲା ଗୁଣ୍ଡିଚା ବାଟେ, ସେଇ ବାଟରେ ବି ଚାଲନ୍ତୁ ଆମେ ଦେଖିବା। झरिका मृदंग पटह भेरीश्च शंखध्वनि वीणा डंबरु मृदंग मुहुरी घंटारवो घरघरी तंबूरा कृतकर ताली काहाणी ताल ध्वज एते वाद्येषु घोष सहितं कुर्वन्तु ते मंगलम्। जटा
गदिगन धा धा तिंग तकट तक गदिगन धा धा तिंग तकट तक गदिगन जटा कटा हसम भ्रमम भ्रमम निलिम Hey.